ଶିଶୁ ଦିବସ ବାର ମାସରେ ତେର ପର୍ବ ପାଳନ କରିବା ଆମ ଭାରତୀୟମାନଙ୍କର ପରମ୍ପରା ବିଭିନ୍ନ ପର୍ବ ପାଳନ କରି ଆମେ ଆମର ପୂର୍ବ ସଂସ୍କୃତିକୁ ମନେ ପକାଉ ସେହିପରି ଆମ ସମାଜକୁ ଦିଗ୍ଦର୍ଶନ ଦେଇଥିବା ମହାମନୁଷୀମାନଙ୍କର ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ପାଳନ କରି ସେମାନଙ୍କର ଯଶକୀର୍ତ୍ତିମାନ ଗାନ କରିବା ସହିତ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପ୍ରୟାସ କରିଥାଉ ଶିଶୁ ଦିବସ ଏଭଳି ଏକ ଉତ୍ସବ ଯେଉଁ ଉତ୍ସବରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହାରଲାଲ ନେହେରୁଙ୍କୁ ସ୍ମରଣ କରିବା ସହିତ ତାଙ୍କଠାରେ ଥିବା ଶିଶୁପ୍ରେମ କେତେ ଅନାବିଳ ତାହା ମନେ ପକାଇଥାଉ ଅଠରଶହ ଅଣାନବେ ମସିହା ନଭେମ୍ବର ଚଉଦ ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହାରଲାଲ ନେହେରୁ ଏହ୍ଲାବାଦର ଆନନ୍ଦ ଭବନରେ ପିତା ପଣ୍ଡିତ ମୋତିଲାଲ ନେହେରୁଙ୍କ ଔରଷରୁ ଓ ମାତା ସ୍ୱରୂପାରାଣୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଘରେ ପ୍ରାଥମିକ ଶିକ୍ଷା ଲାଭ ପରେ ପନ୍ଦର ବର୍ଷ ବୟସରେ ଉଚ୍ଚଶିକ୍ଷା ଲାଭ ପାଇଁ ସେ ଲଣ୍ଡନ ଯାତ୍ରା କରିଥିଲେ ସେଠାରେ ସେ ବିଖ୍ୟାତ ହାରୋ ସ୍କୁଲ ଓ କେମ୍ବ୍ରିଜ୍ ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ ସେଠାରେ ମଧ୍ୟ ସେ ଓକିଲାତି କରି ବାରିଷ୍ଟର ହୋଇଥିଲେ ଭାରତ ପ୍ରତ୍ୟାବର୍ତ୍ତନ କରି କିଛିଦିନ ଆହ୍ଲାବାଦ ହାଇକୋର୍ଟରେ ଓକିଲାତି କରିଥିଲେ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ଦ୍ୱାରା ଆକୃଷ୍ଟ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ ଉଣେଇଶହ ଷଡ଼ଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖରେ ଭାରତ ସ୍ୱାଧୀନ ହେଲା ପଣ୍ଡିତ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ସଫଳତାର ସହିତ ସେ ଅଠର ବର୍ଷ ଭାରତର ଶାସନ ଭାର ସମ୍ଭାଳିଥିଲେ ସେ ଏକାଧାରରେ ଥିଲେ ଜାତିପ୍ରାଣ ବ୍ୟବସ୍ଥାପକ ରାଜନୀତିଜ୍ଞ ନେତା ପଣ୍ଡିତ ଲେଖକ ବକ୍ତା ସଂଗଠକ ନୀତିନିଷ୍ଠ ସମୟାନୁବର୍ତ୍ତୀ ବିଶ୍ୱବନ୍ଧୁ ଶାନ୍ତିଦୂତ ଓ ଶିଶୁପ୍ରେମୀ ପଣ୍ଡିତ ନେହେରୁ ଅନୁଭବ କରିଥିଲେ ଆଜି ଯେ ଶିଶୁ ଭବିଷ୍ୟତରେ ନାଗରିକ ଓ ଦେଶର କର୍ଣ୍ଣଧାର ବାସ୍ତବରେ ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କ ଉପରେ ନିର୍ଭରଶୀଳ ସୁତରାଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ ଜାତିର ପରମ କର୍ତ୍ତବ୍ୟ ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ ତେଣୁ ଶୈଶବରୁ ଶିଶୁମାନଙ୍କର ସୁଗୁଣ ବିକାଶ ପ୍ରତି ଧ୍ୟାନ ଦିଆଯିବା ଉଚିତ ଏହି ପରିପ୍ରେକ୍ଷୀରେ ଜାଣିବାର କଥା ଯେତେବେଳେ ଭାରତର କେତେକ ବିଦ୍ୱାନ ବ୍ୟକ୍ତି ପଣ୍ଡିତ ନେହେରୁଙ୍କର ଜୟନ୍ତୀ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ସେତେବେଳେ ସେ କହିଲେ ମୋର ଜୟନ୍ତୀ ପାଳନ କରିବା ବଡ଼ କଥା ନୁହେଁ ଏହି ଦିବସରେ ଯଦି ଶିଶୁମାନଙ୍କ ଉଦ୍ଦେଶ୍ୟରେ କିଛି ଚିନ୍ତା କରାଯାଇପାରେ ତାହା ବଡ଼ କଥା ହେବ ତେଣୁ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ନାମିତ କରାଗଲା ପଣ୍ଡିତ ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଶିଶୁମାନଙ୍କୁ କୋମଳ ଗୋଲାପ ଫୁଲ ପରି ଅନୁଭବ କରୁଥିଲେ ତାଙ୍କର କାର୍ ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜର ପୋଷାକରେ ଧାରଣ କଲେ ଗୋଲାପ ଏହା ତାଙ୍କ ଶିଶୁପ୍ରେମର ନିଦର୍ଶନ ସେ ଶିଶୁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନଥିଲେ ସେ ଥିଲେ ଶିଶୁମାନଙ୍କର ଅତି ପ୍ରିୟ ଚାଚା ନେହେରୁ ସେ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ କୋମଳ ଓ ନିଷ୍ପାପ ହୃଦୟ ଶିଶୁମାନଙ୍କଠାରୁ ପ୍ରକୃତରେ ଶାନ୍ତି ଓ ଆନନ୍ଦ ମିଳେ প্রাণ ভরি শিশু মানুষ সে ভালো পাওলে সে শিশু মান সলা বেড়ে নিজ জীবনর দুঃখ ভুলে যা ভুলে যা বার্ধক্য জীবন শিশু দিবসর মহৎ উদ্দেশ্যের জনসাধারণ হৃদয়গম করা উচিত কহি এত মুক্তব্য শেষ করুছি জয় হিন্দ